ଆଜି ନୟାଗଡ଼ ଜିଲ୍ଲା ମହୋତ୍ସବ ଆଜି ମୋତେ ସମ୍ମାନିତ କରିକି ମୁଖ୍ୟ ଅତିଥି ହିସାବରେ ଆଜି ମୋତେ ଡାକିଥିଲା ଏବଂ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମ ସଫଳତା ପୂର୍ବକ ଆଜି ହେଇଛି। ନୟାଗଡ଼ ଜିଲ୍ଲା ଏକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଇଏ ଜିଲ୍ଲା। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମଧ୍ୟ କଣ୍ଟିନର ନୀଳମାଧବ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ରୂପ। ଏଭଳି ଏକ ଗରିମାମୟ ଏ ଅଞ୍ଚଳରେ ଉପସ୍ଥିତ ରହିବା ମଧ୍ୟ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଏ ଜିଲ୍ଲାରେ ଶିଳ୍ପ ହେଇନାହିଁ। ଏ ଜିଲ୍ଲାରେ ଆହୁରି ଅଧିକ ଚାଷୀଙ୍କୁ ଆଗକୁ ନେବା ପାଇଁ ହେଲେ ଅନେକ ଗୁଡ଼ାଏ ଜଳସେଚନ ପ୍ରକଳ୍ପର ଆବଶ୍ୟକତା ଅଛି। ଆଜି ବୃତ୍ତାନ୍ତ ଜଳସେଚନ ପ୍ରକଳ୍ପ ଆଜି ତାର ଫରେଷ୍ଟ କ୍ଲିୟରାନ୍ସ ହେଇଯାଇଛି। ଖୁବ୍ ଶୀଘ୍ର ଏହାର ଶୁଭାରମ୍ଭ କରାଯିବ ଏବଂ ଚିନି କଳ ଯାହା ଏଠି ଗୋଟେ ବଡ଼ ଦାବି ହେଇ ଆସୁଛି, ତା ଉପରେ ଆମ ସରକାର ୟା ଉପରେ ବିଚାର ବିମର୍ଶ ନିଶ୍ଚିତ ଭାବରେ କରିକି ଆଗାମୀ ଦିନରେ, ଯେହେତୁ ଏ ଅଞ୍ଚଳ ଆଖୁ ଚାଷ ପାଇଁ ପ୍ରସିଦ୍ଧ ଅଛି, ଆଗରୁ ମଧ୍ୟ ଏଠି ଚିନି କଳ ଥିଲା ଏବଂ ଆଉ ଥରେ ତାକୁ କିଭଳି ଭାବରେ ନୂଆ ରୂପରେ ଚିନି କଳ ପ୍ରତିଷ୍ଠା କରିବା ପାଇଁ ଯାହା ଲୋକଙ୍କର ଦାବି ଅଛି, ତାକୁ ଲୋକଙ୍କର କଥାକୁ ସମ୍ମାନ ଦେଇକି ଏ ବାବଦରେ ସରକାର ଆଗାମୀ ଦିନରେ ଖୁବ୍ ଶୀଘ୍ର ରାଜ୍ୟ ସ୍ତରରେ ଆଲୋଚନା କରିକିରି ତାହାର ନିଷ୍ପତ୍ତି ନେବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ନୂଆ କରି ପ୍ରତିଷ୍ଠା କରିବାର ଗୋଟିଏ ସମ୍ଭାବନା ଉଜ୍ଜଳ ଦେଖାଦେଇଛି। ଆଲୋଚନା ହେଲା ପରେ ହିଁ ନିଷ୍କର୍ଷ ହେଲା ପରେ ବାହାରିବ ଏବଂ ଚିନିକଳ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ଯଦି କୋଉଠି ହେବ, ସେଟାର ସବୁଠାରୁ ଉତ୍କୃଷ୍ଟ ଜାଗା ହେଉଛି ନୟାଗଡ଼, ଆଉ ସେଥିପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି।